ନମସ୍କାର ବନ୍ଧୁମାନେ। ଆମେ 2013 ପାସ। ସମୟ ବହୁତ ଆଗକୁ ବଢି ଯାଇଛି ଆଉ ଆ ଭିତରେ 12 ବର୍ଷ ବିତି ଯାଇଛି, କିନ୍ତୁ ସ୍ମୃତି ଏବେ ମଧ୍ୟ ମନରେ ଜୀବନ୍ତ। ସେଇ କ୍ଲାସରୁମ୍, ସେଇ ବେଞ୍ଚ, ସେଇ କ୍ଲାସରୁମର ଝରକା ଫାଙ୍କରୁ ଟ୍ରେନକୁ ଚାହିଁବାର ଖୁସି, ଏନସିସ୍ ଟାଇମର ଖଟି ଆଉ ଖେଳ ପିରିୟଡରେ ପିଟି ଦିଦିଙ୍କ ଟ୍ରେନିଂ। ସତେ ଯେପରି ଆମେ ଚାତକ ପରି ଚାହିଁ ରହିଥାଉ। ଓଃ, ଅଶ୍ୱିନୀ ସାରଙ୍କ ଆବସେଣ୍ଟ ଯୋଗୁଁ ମାଡ଼ ଆଜି ବି ମନେ ପଡେ। ସେଦିନ ଯେଉଁମାନେ କ୍ଲାସମେଟ୍ ଥିଲେ, ଆଜି ସେମାନେ ଫ୍ୟାମିଲି। ଦୂରେ ଥିଲେ ମଧ୍ୟ ବ୍ୟାଚ୍ ବଣ୍ଡ କେବେ କମିନି। 2013 ପରେ କେହି ଜବରେ, କେହି ଷ୍ଟଡିରେ, କେହି ବିଜନେସରେ, କିଏ ଫ୍ୟାମିଲି ଲାଇଫରେ ବିଜି। ରାସ୍ତା ଭିନ୍ନ, କିନ୍ତୁ ଗର୍ବ ଏକ କଣ? ଏନସିଆଇ ସ୍କୁଲ 10th ବ୍ୟାଚ୍, 2013 ପାସ୍ ଆଉଟ୍। କମେଣ୍ଟରେ ସମସ୍ତେ କୁହନ୍ତୁ, ଏନସିଆଇ ସ୍କୁଲ 10th ବ୍ୟାଚ୍ ଫର ଏଭର।